କବି ସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ଏ ନେଇ ଆଜି ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସିବିଆଇ ତଦନ୍ତ ଦାବିରେ ଗଣଧାରଣା କରାଯାଇଛି, ଯାହାରି ଫଳରେ ଆଜି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ବିଶାଳ ରାଲିରେ ଆସି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଏଠାରେ ଗଣଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କୁ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କ ଦାବି, ମୁଖ୍ୟ ଦାବି, ଏବଂ କାହିଁକି ସେମାନେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ଧାରଣାରେ ବସିଛନ୍ତି। ଆପଣଙ୍କ ପରିଚୟଟା ଆଜ୍ଞା? ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। କ'ଣ କହିବେ, ଆଜି ସେଇ ଶିଶୁର ମୃତ୍ୟୁକୁ ନେଇ ଆପଣ ସିବିଆଇ ତଦନ୍ତ ଦାବି ରଖିଛ ଉଠାଇଛନ୍ତି, ଅନ୍ୟପଟେ ଚିକିତ୍ସା ଅବହେଳା ମଧ୍ୟ ଦାବି ନେଇଛନ୍ତି, କ'ଣ କହିବେ? ଦେଖନ୍ତୁ, ଗତ 27 ତାରିଖ ଦିନ ଗୋଟେ କନ୍ୟା ଝିଅ 9 ବେଳେ ଘରୁ ଟ୍ୟୁସନରୁ ଘରକୁ ଆସିଲା, ତାକୁ 2 ଥର ମାତ୍ର ଝାଡ଼ା ହୋଇଥିଲା। ତାଙ୍କ ବାପା ମାଆ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲକୁ ନେଇ ଆସିଥିଲେ, କିନ୍ତୁ ଡକ୍ଟର ଜଣେ ଆସିଲେ ଗୋଟେ ସେଲନ୍ ଦେଲେ, ଆଉ ଜଣେ ଆସି ଆଉ ଗୋଟେ ସେଲନ୍ ଦେଲେ, ଗୋଟେ ଗୋଟେ ସେଲନ୍ରେ 2-2 ଇଞ୍ଜେକ୍ସନ୍ ଦେଲେ। ତାଙ୍କ ମାଆ ଅଭିଯୋଗ କରୁଛନ୍ତି ଯେ ଓଭର ଡୋଜ୍ ଲାଗି ଯେତେବେଳେ ଦ୍ୱିତୀୟ ସେଲନ୍ ଦେଲେ ସେ ଝିଅ ଛଟପଟ ହେବାର ଆରମ୍ଭ ହେଲା, କିନ୍ତୁ ସେତେବେଳେ ଆଉ ଡକ୍ଟର ନଥିଲେ, କାହିଁକିନା ସେଦିନ ସ୍ୱାସ୍ଥ୍ୟ ମେଳା ଚାଲିଥିଲା, ଡକ୍ଟରମାନେ ନେତାମାନଙ୍କ ସହିତ ଫଟୋ ଉଠାଇବାରେ ବିଜି ଥିଲେ, ଆଉ ସେ ଝିଅକୁ କେହି ମଧ୍ୟ ସେ ଦେଖିଲେ ନାହିଁ। ସେ ଝିଅଟି ଛଟପଟ ହୋଇ 2:30 ବେଳେ ଯେତେବେଳେ ଡକ୍ଟର ଆସିଲେ ଦେଖିଲେ ଝିଅର ଅବସ୍ଥା ଖରାପ ଅଛି, ସେଥିପାଇଁ ତାକୁ ବଡ଼ମପୁର ବଡ଼ ମେଡ଼ିକାଲକୁ ରେଫର କଲେ, କିନ୍ତୁ ଆମ୍ବୁଲାନ୍ସ ଆସିବା ମଧ୍ୟରେ ସେ ଝିଅର ପ୍ରାଣ ଚାଲିଗଲା। ଏବଂ ତାଙ୍କ ମାଆ ବାପା ସେଦିନ ବହୁତ ମିଡ଼ିଆ ଭାଇମାନେ ଏଇ ନ୍ୟୁଜ୍କୁ କରିଥିଲେ, ତାଙ୍କ ମାଆ ବାପା ସେତେବେଳେ ମଧ୍ୟ କହୁଥିଲେ ଯେ ତାଙ୍କ ଝିଅକୁ ଓଭର ଡୋଜ୍ ଦେବାରୁ ଝିଅ ମୃତ୍ୟୁବରଣ କଲା ଏବଂ ଡକ୍ଟରମାନେ ଅବହେଳା କଲେ, କିନ୍ତୁ ପୋଲିସ ପ୍ରଶାସନ ତାକୁ FIR ରୁଜୁ କଲା ନାହିଁ କି ତା'ର ପୋଷ୍ଟମର୍ଟମ୍ କଲେ ନାହିଁ, ଏବଂ ଝିଅକୁ ହ୍ୟାଣ୍ଡଓଭର କରିଦେଲେ। ସେମାନେ ମୂର୍ଖ ଲୋକ, ସେମାନେ ଜାଣିନାହାନ୍ତି, ସେଥିପାଇଁ ସେ ଝିଅକୁ ନେଲେ ଏବଂ ତା ଦାହ ସଂସ୍କାର କରିଦେଲେ। ଆଜି ଆମର ଦାବି ହେଲା ଯେ ସେ ଝିଅକୁ ଉପଯୁକ୍ତ ନ୍ୟାୟ ମିଳୁ, ଯେଉଁ ଡକ୍ଟର ସେଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ଦଣ୍ଡ ମିଳୁ, ଏବଂ ଏ ଯେଉଁ ଝିଅର ମାଆ ଅଛନ୍ତି ତାଙ୍କୁ ତାଙ୍କର କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କା ଦିଆଯାଉ, ଯେହେତୁ ତାଙ୍କେ ଗୋଟେ ଝିଅକୁ ହରାଇଛନ୍ତି। 10 ଲକ୍ଷ ଟଙ୍କାର ମୂଲ୍ୟ କିଛି ନାହିଁ, କାହିଁ ଗୋଟେ ମାଆ ବାପା ପାଇଁ ଝିଅ ଟିକେ କ'ଣ ସମସ୍ତେ ମାଆ ବାପା ହିଁ ଜାଣିଛନ୍ତି। ଆଜି ଆଉ ଗୋଟେ କଥା ହେଲା, ଦେଖନ୍ତୁ କବି ସୂର୍ଯ୍ୟନଗର ଏତେ ବଡ଼ ଜନସଂଖ୍ୟା ଅଛନ୍ତି, ଏଠାରେ 100,000ରୁ ଅଧିକ ଲୋକ ଡିପେଣ୍ଡ କରୁଛନ୍ତି, କିନ୍ତୁ ଏଠାରେ ଡକ୍ଟର ନାହାନ୍ତି। ଯେତିକି ଡକ୍ଟର ଅଛନ୍ତି ଅଧାରୁ ଅଧିକ ଡେପୁଟେସନରେ ଯାଇଛନ୍ତି, ମାତ୍ର 2 ଡକ୍ଟର ଅଛନ୍ତି, ସେମାନେ ଭାଗ ବାଣ୍ଟି ଦେଇଛନ୍ତି, ଜଣେ ସକ୍ରଳି ଜଣେ ଉପରଓଳି, ସେମାନେ କେବେ ରହୁନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛି ସିଏ ହିଁ ଡକ୍ଟର ସାଜି ସମସ୍ତଙ୍କୁ ଦେଖୁଛି, ଆଉ ଏଠାରେ ପୁରା ଦୁର୍ନୀତି ହେଉଛି। ଆମର ଦାବି ଯେ ଏଠାରେ ଡକ୍ଟର ପଦବୀ ପୂରଣ ହେଉ, ଏବଂ ଯେଉଁ ଡେପୁଟେସନରେ ଡକ୍ଟରମାନେ ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବେ। ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଗୋଲେଇବୁ, ପୁରା ଜିଲ୍ଲାରେ ଯେତେ ଡକ୍ଟର ପଦବୀ ପୂରଣ ହେଇନି ସବୁ ଡକ୍ଟର ହସ୍ପିଟାଲରେ ଡକ୍ଟର ପଦବୀ ପୂରଣ ହେଲା ଯାଏଁ ଆମର ଦାବି ରହିବ, ଏବଂ ଆମେ ଯଦି ତାହା ପୂରଣ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କ'ଣ କହିବେ ମା, କ'ଣ ଘଟିଥିଲା ସେଦିନ? ଝିଅ ଆସିଲା 9:30 ଟ୍ୟୁସନରୁ, ଝାଡ଼ା 2 ଥର ବାନ୍ତି 2 ଥର ହେଲା, ମୁଁ ମେଡ଼ିକାଲକୁ ଧରିକି ଆସିଲି। ଆସିବା ପରେ ପାତ୍ର ଦେଖିଲେ ତାହିଁରେ ଇଞ୍ଜେକ୍ସନ୍ ସାରିଲାଇନ୍, ଗୋଟେ ଅଧଘଣ୍ଟା ଭିତରେ ସବୁ ସାର ଦେଇକି ସ୍ୱାସ୍ଥ୍ୟ ମେଳାକୁ ଆସିଲେ ହେରି। ଆଉ ଯେତେ ଡାକିକି କବାଡ଼ ବାଡ଼େଇଛି, କଲିଂ ବେଲ୍ ବି ମାରିଛି, କୌଣସି ମୁହୂର୍ତ୍ତରେ ସେ ଖୋଲି ନାହାନ୍ତି। ଆସିଲା ପରେ କେତେ ବଡ଼ ପାଟି କଲେ, କହିଲେ କି କ'ଣ ଗୋଟେ ଘଣ୍ଟା ଭିତରେ ଭଲ ହୋଇଯିବ, ଟିକିଏ ସମୟ ଧୈର୍ଯ୍ୟ ଧର, ଏତେ ଶୀଘ୍ର କାକୁତି ହେଲେ ମୁଁ କ'ଣ କରିପାରିବି, କିନ୍ତୁ ସିଏ ଯେଉଁ ଇଞ୍ଜେକ୍ସନ୍ ସାରିଲାଇନି। ଡାକ୍ତରଙ୍କ ଅବହେଳା ଏବଂ ଚିକିତ୍ସା ଅବହେଳା, ଡାକ୍ତର ଅବହେଳା, ଚିକିତ୍ସା ବି ଅବହେଳା, 2 ଜାଗ ଯୋଗୁଁ ମୋ ଝିଅ ପଳାଇଛି, କିନ୍ତୁ ମୋ ଝିଅ ଗଲା, କିନ୍ତୁ ଦୁନିଆ ଏ ଯେଉଁ ଆମର ଅଛି ସମାଜରେ କାହାରି ବି ଏମିତି ମୋ ପରିକା ଅବସ୍ଥା ନ ହଉ, ଆମର ଶିଶୁଠୁ ଧରିକିରି ବୃଦ୍ଧ ପର୍ଯ୍ୟନ୍ତ କାହାରି ନ ଅବସ୍ଥା ହଉ, ତୁରନ୍ତ ଡାକ୍ତର ଦିଆଯାଉ ଠାକୁରାଣୀ ଯାତ୍ରା ପାଇଁ। ସେଥିପାଇଁ ସେ ଏଇ ଧାରଣାରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି? ଆଜ୍ଞା, ଦେଖୁଥିଲେ ଯେଉଁଭଳି ଭାବରେ ଯୁବମୋର୍ଚ୍ଚା ଏଇ ସିବିଆଇ ତଦନ୍ତ ଦାବି ନେଇ, ଯେଉଁ ଶିଶୁର ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ଦାବି ନେଇ ଆଜି ଗଣଧାରଣା ଦେଇଛି, ସେଥିରେ ମଧ୍ୟ ଯେଉଁ ଶିଶୁ ମୃତ୍ୟୁ ହୋଇଥିଲେ ଗତ କିଛି ଦିନ ତଳେ ତାଙ୍କର ପରିବାର ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ ପଟେ ଯଦି କହିବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଲକ୍ଷ ଲକ୍ଷ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଯଦି ଦେଖିବା ବାସ୍ତବ ଚିତ୍ର ଏଠି ଭିନ୍ନ ରହିଛି। କାହିଁକିନା ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ଜଣେ ମାଆ,
ଯେ ଶିଶୁଙ୍କ ଯେଉଁ ଚିକିତ୍ସା ପାଇଁ ଆସିଥିଲେ ତାଙ୍କ ବାରମ୍ବାର ଡକ୍ଟର ଗୁହାର କଲେ ମଧ୍ୟ ସେଠି ଡକ୍ଟର ଅନୁପସ୍ଥିତ ଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟ ମେଳାରେ ନିଜକୁ ମୌଜ ମସ୍ତିରେ ସାମିଲ କରି ଆଜି ଶିଶୁର ଜୀବନ ଚାଲି ଯାଇଥିବା ସେ ଖୋଲା ଖୋଲିବା ଅଭିଯୋଗ କରିଛନ୍ତି। ତ ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର ଏଭଳି କିଭଳି ପଦକ୍ଷେପ ନେଉଛନ୍ତି ଏବଂ ଏହାର ସ୍ଥାୟୀ ସମାଧାନ କେବେ ହେଉଛି ଏବଂ ଯେଉଁଭଳି ଭାବରେ ଯୁବମୋର୍ଚ୍ଚା ଯେଉଁ ଦାବି ରଖିଛି ସିବିଆଇ ତଦନ୍ତ ଦାବି ତାହା କେତେ ଦୂର ସାପେକ୍ଷ ହେଉଛି ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିବ ଏହି ଘଟଣା ଉପରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।